ଓସିଏକୁ ପୁଣି ଫେରିଲା ବୟସ ଜାଲିଆତି। ସ୍ପିନର ସୁମିତ ଶର୍ମା 2 ବର୍ଷ ପାଇଁ ବ୍ୟାନ। ସୁମିତକୁ ଅଯୋଗ୍ୟ ଘୋଷଣା କଲା ବିସିସିଆଇ। ଓଡ଼ିଶା କ୍ରିକେଟର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ପୁଣି ବଦନାମୀ ମୁଣ୍ଡାଇଲା ଓଡ଼ିଶା କ୍ରିକେଟ ଆସୋସିଏସନ। ରଞ୍ଜି ଟ୍ରଫିର ଗୋଟିଏ ଦିନ ପୂର୍ବରୁ ବୟସ ଜାଲିଆତି ଘଟଣାରେ ଛନ୍ଦି ହେଲେ ବାମହାତି ସ୍ପିନର ସୁମିତ ଶର୍ମା। ଘଟଣାରେ ସୁମିତକୁ 2 ବର୍ଷ ପାଇଁ ବ୍ୟାନ୍ କଲା ବିସିସିଆଇ। ପୂର୍ବରୁ ମଧ୍ୟ ଫେକ୍ ଜନ୍ମ ପ୍ରମାଣପତ୍ର ମାମଲାରେ ଛନ୍ଦି ହୋଇଛନ୍ତି ଅନେକ ଓଡ଼ିଆ ଖେଳାଳି। ଏବେ ଆଉ ଏକ ଘଟଣା ଓସିର କାର୍ଯ୍ୟକାରିତା ଉପରେ ସୃଷ୍ଟି କରିଛି ପ୍ରଶ୍ନଚିହ୍ନ। ତେବେ ନିଜ ମୁଣ୍ଡରୁ ଦୋଷ ଖସାଇ ଖେଳାଳିଙ୍କ ଉପରେ ଦୋଷ ଲଦିଛନ୍ତି ଓସିଏ ସିଓ ସୁବ୍ରତ ବେହେରା। ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ପିଲା ପ୍ରଥମେ ଯେତେବେଳେ ସାର୍ଟିଫିକେଟ୍ ସବମିଟ୍ କରୁଛି ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ତାର। ଗୋଟେ 2015 ମସିହାରେ ଯଦି ଗୋଟେ ପିଲା ତାର ଡେଟ୍ ଅଫ୍ ବାର୍ଥ ଲେଖିବ 1997 ଆଉ 2023-24 ଲେଖିବ ଯଦି 1995 ଏଇଟା ତ ସମ୍ପୂର୍ଣ୍ଣ ଭୁଲ ପିଲାର ଫର୍ମ ପିଲା ତ ଏଥର ନିଶ୍ଚିତ ଭାବରେ ଏଥିରୁ ଗୋଟେ ଆମେ ବି ପୁରୁଣା ଯେଉଁମାନେ ବିସିସିଆଇ ରେଜିଷ୍ଟର୍ଡ ପ୍ଲେୟାରଙ୍କୁ ମଧ୍ୟ ଆମେ ଆଗକୁ ଯାଇକି ସେଇଟାକୁ ଯାଞ୍ଚ କରିବୁ ବୋଲି ଆଶା କରୁଛୁ। ଚଳିତ ରଞ୍ଜି ସିଜିନ୍ ପାଇଁ ଗତ ସପ୍ତାହରେ ନିଜର ଟିମ୍ ଘୋଷଣା କରିଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ। 15 ଜଣିଆ ଟିମ୍ରେ ପ୍ରଥମ ଥର ଲାଗି ସାମିଲ ହୋଇଥିଲେ ସୁମିତ ଶର୍ମା। କିନ୍ତୁ ବୟସ ଜାଲିଆତି ମାମଲାରେ ଛନ୍ଦି ହେବା ପରେ ଏବେ ଓସିଏକୁ ଲାଗିଛି ବଡ଼ ଝଟକା। ତାଙ୍କ ସ୍ଥାନରେ ତାରିଣୀ ସାଙ୍କୁ ଦଳରେ ସାମିଲ କରାଯାଇଛି। ପୂର୍ବରୁ ମଧ୍ୟ ଏକାଧିକ ଖେଳାଳି ବୟସ ଜାଲିଆତି ମାମଲାରେ ଫସିଛନ୍ତି। ବୟସ ଜାଲିଆତି ରୋକିବାକୁ 2 ବର୍ଷ ତଳେ ଓସିଏ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। କିନ୍ତୁ ସୁମିତଙ୍କ ମାମଲା ସାମ୍ନାକୁ ଆସିବା ପରେ ଓସିଏର ସେହି ସ୍ୱତନ୍ତ୍ର ବ୍ୟବସ୍ଥା ହସର ଫାଟିଯାଇଛି। ତେବେ ଏହି ଘଟଣାରେ ଓସିଏକୁ ମଧ୍ୟ ଦାୟୀ କରିଛନ୍ତି ପୂର୍ବତନ ଖେଳାଳି ପବନ ଅଗ୍ରୱାଲ। ବିସିସିଆଇ ଜାଣିଗଲା, ଓସିଏ କାହିଁ ଜାଣିପାରିଲାନି? ଓସିଏ ବିସିସିଆଇ ଯଦି ଜାଣିପାରୁଛି ତାହେଲେ ଓସିଏ ତ ଆଗେ ଜାଣିବା କଥା। ତେଣୁ ଓସିଏ ଯେଉଁ ଲେଭେଲରେ ତାକୁ ତଦନ୍ତ କରିବା କଥା ସେଇ ହିସାବରେ ତଦନ୍ତ କରିନାହାନ୍ତି। କିନ୍ତୁ ଅବଭିୟସ୍ଲି ବିସିସିଆଇର ଇଏ ଆପଣ ଓସିଏର ନିଶ୍ଚୟ ଦାୟିତ୍ୱ ରହୁଛି। ଆମେ ଟୋଟାଲ ଫେଲିୟର ଅଛୁ। ଆମର ଯଦି ଆମ କ୍ରିକେଟ ଯଦି ଆମେ ଏଇ ଗେମ୍କୁ ନେଉଛୁ, ଆମର ଯେଉଁ ଭାରତକୁ କାଲକୁଲେସନ ଯଦି ଆମେ କରିବୁ ତାହେଲେ ଆମେ ନିଶ୍ଚୟ ଓଡ଼ିଶା ଟିମ୍ ନିଶ୍ଚୟ ଫେଲିୟର ଅଛି ସବୁ ଦିଗରେ। ବାରମ୍ବାର ଏଭଳି ଘଟଣା ପାଇଁ ବଦନାମୀ ମୁଣ୍ଡାଉଛି ଓସିଏ। ତେବେ ଜାଲିଆତି ରୋକିବାକୁ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।